ମା ଶବ୍ଦର ତୁଳନା ନାହିଁ, ସ୍ୱର୍ଗଠାରୁ ବଡ଼ ସେ ମୋ ପାଇଁ। ମା ପଣତ ପବିତ୍ର ସ୍ଥାନ, ସତେକି ଅବା ଚାରିଧାମ ସମାନ। ସନ୍ତାନ ହେଉଛି ମା'ର ପ୍ରାଣ, ସେ ରାମ ହେଉ ଅବା ରାବଣ। ଭୋକିଲା ପେଟରେ ଦିଅଙ୍କ ଆଗରେ ସନ୍ଧ୍ୟା କାଳରେ, ତୁଳସୀ ମୂଳରେ ମଙ୍ଗଳ ମାନସୀ ଜାଳେରେ ଦୀପ। ମା ଜାଣିଥାଏ ତା ସନ୍ତାନ ସୁଖ। ଆଜି ପବିତ୍ର ମାତୃଦିବସର ଅନେକ ଅନେକ ଶୁଭେଚ୍ଛା। ମୁଁ ଯାଇ ପହଞ୍ଚିଥିଲି ଜ୍ୟୋତିପ୍ରଭା ବୃଦ୍ଧାଶ୍ରମରେ। ମୋତେ ହଠାତ୍ ଜ୍ୟୋତି ମ୍ୟାଡ଼ାମ୍ ଫୋନ୍ କଲେ। ମୁଁ ଯାଇକି 2ଟା ସାଢ଼େ 2ଟାରେ ପହଞ୍ଚିଥିଲି। ସେଠି ଦେଖିଲି ସମସ୍ତେ ପୁଷ୍ପଦାନ ଦେବା ସହ ବନ୍ଦାପନା କରୁଛନ୍ତି। ସବୁ ମଉସା ମାଉସୀଙ୍କୁ ବୃଦ୍ଧାଶ୍ରମରେ ଥିବା। ମୁଁ ସେଠୁ ତାଙ୍କଠୁ ନେଇକରି ସମସ୍ତଙ୍କ ପାଦରେ ଟିକେ ଫୁଲ ଦେଇ, ମଥାରେ ଚନ୍ଦନ ଦେଇ ଦୀପଟିଏ ବୁଲେଇଥିଲି। କେତେ ଖୁସି ଆନନ୍ଦିତ ଲାଗିଥିଲା ମୋତେ। ଆଜି ଗୋଟେ ବାପା ମା' ନୁହଁ, ମୋ ପାଖରେ ଶହ ଶହ ବାପା ମା' ଉପସ୍ଥିତ ଅଛନ୍ତି। ଗୋଟେ ମାଉସୀର କାନ୍ଦ ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା। କ'ଣ କରିବା, ସେଇଟା ତ ଭାଗ୍ୟର ହାତରେ କଥା। ଆମେ ତ ପିଲାକୁ ଜନ୍ମ ଦେଇଥାଉ, ଆମେ ତ କର୍ମ ଦେଇନଥାଉ। 10 ମାସ 10 ଦିନ ଗୋଟେ ମା' ଯେତେବେଳେ ଗର୍ଭରେ ଧରି ଛୁଆଟି ଜନ୍ମ ଦେଇଥାଏ, ବହୁତ କିଛି ସ୍ୱପ୍ନ ନେଇଥାଏ। ମୋ ପିଲା ପାଠ ପଢ଼ିବ, ମଣିଷ ହେବ, ଆମକୁ ପଚାରିବ। କିନ୍ତୁ ଆଜିକା ସମାଜରେ କେଉଁ ପିଲା କେଉଁ ବାପା ମା'ଙ୍କୁ ପଚାରୁଛନ୍ତି କୁହ ତ? ବହୁତ ବୃଦ୍ଧାଶ୍ରମ ଖୋଲା ହେଲେ ସବୁ ଜାଗାରେ। କିନ୍ତୁ ଯଦି ଆମେ ସେଇ ବୃଦ୍ଧାଶ୍ରମ ନ ଖୋଲି ସେଇ ଘରେ ବାପା ମା'ଙ୍କୁ ଓଳିଏ 2 ମୁଠା ଖାଇବାକୁ ଦେଇ, କପଡ଼ା ଖଣ୍ଡେ ପିନ୍ଧିବାକୁ ଦେବା, କେତେ ଖୁସି ଲାଗିବ କହିଲେ? ଏଇଟା ଆମର ବାଲିଗୁହାଳି ବୃଦ୍ଧାଶ୍ରମ। ଦେଖନ୍ତୁ, ଏଇ ଜାଗାରେ ପହଞ୍ଚିକି ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୁଁ ମୁଣ୍ଡିଆଟିଏ ମାରିକିରି କ୍ଷମା ପ୍ରାର୍ଥନା ମାଗିଲି। ମୋତେ ସମସ୍ତେ ଆଶୀର୍ବାଦ କର। ଜୟ ଜଗନ୍ନାଥ। ଏତିକି ଅନୁରୋଧ, ସବୁ ବାପା ମା'ଙ୍କୁ ନିଜ ପାଖରେ ରଖନ୍ତୁ, ଦୁଃଖ ହଉ ବା ସୁଖ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।